ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ମଣିଷଙ୍କୁ ଏ ବିଷୟରେ ନିହାତି ଜାଣିବା ଦରକାର। ଆଜି ଆମେ ରାମାୟଣରୁ ଜାଣିବା କି ସୁସଙ୍ଗ ଏବଂ କୁସଙ୍ଗ କ'ଣ, ଏହା କେମିତି ଆମ ଜୀବନରେ ଆମ ଉପରେ ପ୍ରଭାବ ପକାଇଥାଏ। ସଙ୍ଗତ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ରାମାୟଣରୁ ଆମକୁ ଏଇଆ ଶିଖିବାକୁ ମିଳେ କି ଭଲ ଏବଂ ଖରାପ ଲୋକ ସବୁ ଜାଗାରେ ଥାନ୍ତି। ଲଙ୍କା ଯେଉଁଠିକି ସବୁ ରାକ୍ଷସମାନେ ରହୁଥିଲେ, ସବୁ ଅଧର୍ମୀମାନେ ବାସ କରୁଥିଲେ, ପରନ୍ତୁ ବିଭୀଷଣଙ୍କ ପରି ରାମ ଭକ୍ତ ମଧ୍ୟ ସେଠାରେ ରହୁଥିଲେ। ଅଯୋଧ୍ୟା ଯେଉଁଠିକି ସମସ୍ତେ ନିଜ ଧର୍ମର ପାଳନ କରୁଥିଲେ, କୁଟିଳ ମନ୍ଥରା ମଧ୍ୟ ସେଇ ତାଙ୍କ ରାଜମହଲରେ ବାସ କରୁଥିଲେ। ଏଠି ଲଙ୍କାରେ ବିଭୀଷଣଙ୍କ କଥା ରାବଣ ମାନୁନାହାନ୍ତି, ଆରପଟେ ଅଯୋଧ୍ୟାରେ ମନ୍ଥରାଙ୍କ କଥା କୈକେୟୀ ମାନି ଯାଉଛନ୍ତି। ଏହାର ପରିଣାମ ଆପଣଙ୍କ ସାମ୍ନାରେ। ରାବଣ ବିଭୀଷଣଙ୍କ କଥା ମାନିଲାନି, ବର୍ବାଦ ହେଇଯାଇଥିଲା। କିନ୍ତୁ କୈକେୟୀ ଅସନ୍ତ ମନ୍ଥରାଙ୍କ କଥା ମାନିନିଏ, ସବୁକିଛି ଉଜାଡ଼ି ହୋଇଯାଏ। ସୁମତି ଏବଂ କୁମତି ଅର୍ଥାତ୍ ଭଲ ଏବଂ ଖରାପ ଲୋକ ଏ ସବୁ ଜାଗାରେ ଥାନ୍ତି। ଭଗବାନ ରାମଚନ୍ଦ୍ର ଯେଉଁଠି ଅଯୋଧ୍ୟାରେ ରହୁଛନ୍ତି, ଠିକ୍ ସେଇଠାରେ କୁବୁଦ୍ଧି ମନ୍ଥରା ମଧ୍ୟ ବାସ କରୁଛି। ଏମିତି ନୁହଁ କି ରାମଙ୍କ ରାଜଧାନୀରେ ସମସ୍ତେ କେବଳ ଭଲ ଲୋକ ହିଁ ରହୁଥିଲେ, ଏବଂ ଲଙ୍କାରେ ମଧ୍ୟ ଏମିତି ନୁହଁ କି କେବଳ ଖରାପ ଲୋକେ ରହୁଥିଲେ। କିଛି ଭଲ ଲୋକ ମଧ୍ୟ ରହୁଥିଲେ। ବିଭୀଷଣ ରହୁଥିଲେ, ତ୍ରିଜଟା ରହୁଥିଲେ। ସାଧୁ ଏବଂ ଅସାଧୁ କାହାକୁ କହିବା? ସାଧୁ ଯିଏକି ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୋଇଥାନ୍ତି, ଏବଂ ଯିଏ ଅସାଧୁ ସିଏ ତ ଅନ୍ୟର ସୁଖ ଦେଖିଲେ ଦୁଃଖୀ ହୁଅନ୍ତି। ଦୁଃଖୀ ତ ସମସ୍ତେ ହୁଅନ୍ତି, ଏମିତି ନୁହଁ କି ସାଧୁମାନେ କେବେ ଦୁଃଖ ପାଆନ୍ତିନି। ସାଧୁ ଅନ୍ୟର ସୁଖ ଦେଖିଲେ ସୁଖୀ ହୁଅନ୍ତି, ଏବଂ ଅସାଧୁ ତାର ଠିକ୍ ଓଲଟା। ଅନ୍ୟର ଖୁସି ଦେଖିଲେ ସେମାନେ ସହିପାରନ୍ତିନି, ତାଙ୍କୁ ଏହା ଭଲ ଲାଗେନି। ଦେଖନ୍ତୁ, ରାଜତିଳକ ହେଉଛି ରାମଚନ୍ଦ୍ରଙ୍କର, ଦେବାଲୋକ ହେଉଛନ୍ତି ଦଶରଥ। ଦେଉଛନ୍ତି ଦଶରଥ, ଗ୍ରହଣ କରୁଛନ୍ତି ରାମଚନ୍ଦ୍ର। ଯାହାଙ୍କର ଅଛି ସିଏ ଦେଉଛନ୍ତି, ଯାହାଙ୍କୁ ପାଇବାର ଅଛି ସିଏ ଗ୍ରହଣ କରୁଛନ୍ତି। ରାଜ୍ୟବାସୀ ଖୁସି, ମାତାମାନେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ ପାଉଥିଲା ବେଳେ ପୀଡ଼ା କାହାକୁ ହେଉଛି ନା ମନ୍ଥରାକୁ। ମନ୍ଥରାର ହୃଦୟ ଥରି ଯାଉଛି, ରାତି ସାରା ଶୋଇପାରୁନି, ଛଟପଟ ହେଉଛି। ଅନ୍ୟର ସୁଖ ଦେଖିକି ତା ଦିହରେ ଯାଉନି। ଆରପଟେ ଭରତଙ୍କୁ ମଧ୍ୟ ରାତିରେ ନିଦ ନାହିଁ, ଛଟପଟ ହେଉଛନ୍ତି ଅନ୍ୟର ଦୁଃଖ ଦେଖିକି। ରାମଚନ୍ଦ୍ରଙ୍କୁ ବନବାସ ମିଳୁଛି, ସେ ଏଇଥିପାଇଁ ଦୁଃଖ ପାଉଛନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହେଉଛନ୍ତି। ଏହା ତାଙ୍କର ସାଧୁତାର ପରିଚୟ। ଖରାପ ଲୋକ ସବୁ ଜାଗାରେ ଅଛନ୍ତି, ଆପଣଙ୍କ ଆଖପାଖରେ ମଧ୍ୟ ଅଛନ୍ତି। କିନ୍ତୁ ମନ୍ଥରା ସେ ପର୍ଯ୍ୟନ୍ତ ରାମଙ୍କର ଅହିତ କରିପାରୁନଥିଲେ ଯେ ପର୍ଯ୍ୟନ୍ତ କି ତାଙ୍କ ସହିତ ଭରତ ରହିଥିଲେ। ଯେ ପର୍ଯ୍ୟନ୍ତ ଭରତ ଶତ୍ରୁଘ୍ନ ଅଯୋଧ୍ୟାପୁରୀରେ ରହୁଥିଲେ, ସେ ପର୍ଯ୍ୟନ୍ତ କୁବୁଦ୍ଧି ମନ୍ଥରାର କୌଣସି ବୁଦ୍ଧି କାମ କରୁନଥିଲା। କିନ୍ତୁ ଯେମିତିକି ଭରତ ଶତ୍ରୁଘ୍ନଙ୍କର ଅନୁପସ୍ଥିତି ଦେଖିଛନ୍ତି, ଠିକ୍ ଏତିକି ବେଳେ ମନ୍ଥରା ବାଜିମାତ କରି ନେଇଛନ୍ତି। ଠିକ୍ ଏମିତି ଆପଣଙ୍କ ଆଖପାଖରେ ମଧ୍ୟ ଖରାପ ଲୋକେ ରହୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଖରାପ ଲୋକେ ସେ ପର୍ଯ୍ୟନ୍ତ ପ୍ରଭାବ ପକାଇ ନପାରିବେ ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଭଲ ଲୋକ ରହିଥିବେ। ଆଉ ଯେମିତିକି ଭଲ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ, ଠିକ୍ ଏତିକି ବେଳେ ଖରାପ ଲୋକେ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଆରମ୍ଭ କରିଦେବେ। ତେଣୁ ଯେତିକି ସମ୍ଭବ ସଜ୍ଜନମାନଙ୍କ ସହିତ ରୁହନ୍ତୁ। ପୃଥିବୀରେ କୌଣସି ବି ଖରାପ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବନି। ରହୁଛି, ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।